ମୁଁ ବି ଜଣେ ସପୋର୍ଟର ବିଜେଡ଼ିର, କାହିଁକି ଏସବୁ ଏମିତି କାହିଁ କରୁଛନ୍ତି? ଯଦି ତମେ ଯଦି ତମ ଲୋକ, ଆମେ କ'ଣ ଆମେ ଆଳି ନିର୍ବାଚନ ମଣ୍ଡଳୀର ଲୋକ ନା, ମାନେ ଜାଣନ୍ତୁ ଆମେ ଆଜି ଲୋକସଭାଙ୍କ ଭିତରେ ଜଣେଇଦେଲୁ ଏଇଟା ଗୋଟେ ଟ୍ରେଲର, ମାତ୍ର ଟ୍ରେଲର, ଆଗକୁ କ'ଣ ହବ ସେଇଟା ସେ ଆକଳନ କରିବା ଦରକାର। ଶ୍ରୋତା ବଞ୍ଚାଓ ଆନ୍ଦୋଳନ, ପୋଲିସ ସଚେତନତା, ଖଣ୍ଟଯୁଦ୍ଧ, ଭଙ୍ଗାରୁଜା, ଢେଲାମାଡ଼, ରାଜ୍ୟ ସରକାରଙ୍କୁ ଆନ୍ଦୋଳନକାରୀଙ୍କ ଖୋଲା ଚ୍ୟାଲେଞ୍ଜ, ରକ୍ତ ଦେବୁ ପଛେ ପାଣି ଦେବୁନି। ରଣକ୍ଷେତ୍ର ପାଲଟିଲା କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଭାରି ଗଦାଠାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପ ସ୍ଥାନ, ଯେଉଁଠି ଆନ୍ଦୋଳନକାରୀ ଉଗ୍ର ହେବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। କମ୍ପାନୀର ହାଇୱା କ୍ରେନ୍ ସହ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଭଙ୍ଗାରୁଜା କରିବା ସହ ସେଠାରେ ଛିଡ଼ା ହୋଇଥିବା ଆମ୍ବୁଲାନ୍ସକୁ ବି ଭାଙ୍ଗି ଚୁରମାର କରିଦେଇଛନ୍ତି ଆନ୍ଦୋଳନକାରୀ। ପ୍ରତିବାଦ ଉଗ୍ର ରୂପ ନେବା ପରେ ହାତ ଯୋଡ଼ି ଅନୁରୋଧ କରିଥିଲେ ପ୍ରଶାସନିକ ଅଧିକାରୀ, ଲୋକଙ୍କୁ ଆନ୍ଦୋଳନରୁ ଓହରି ଯିବାକୁ କହିଥିଲେ ରାଜକନିକା ବ୍ଲକ ତହସିଲଦାର ପ୍ରେମାନନ୍ଦ ବେହେରା। ପ୍ରକଳ୍ପକୁ ବିରୋଧ କରି ଗୁରୁବାର ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ପ୍ରକଳ୍ପ ସ୍ଥଳକୁ ଧସେଇ ପଶିଥିଲେ। ଗୋଟିଏ ପଟେ ପ୍ରକଳ୍ପ କାମ ଚାଲିଥିବା ବେଳେ ଅନ୍ୟପଟେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ଆଜି ପୁଣି ଥରେ କାମ ଆରମ୍ଭ ହେବାରୁ ରାସ୍ତାକୁ ଅବରୋଧ କରିବା ସହ ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। ପୋଲିସ ଅଟକାଇବାରୁ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଜନତା। ପୋଲିସ ମାଡ଼ରେ 3 ଜଣ ଆନ୍ଋଳନକାରୀ ଗୁରୁତର ଆହତ ହୋଇଛନ୍ତି। ଲୋକଙ୍କ ଦାବି ପ୍ରକଳ୍ପ ହେଲେ ଯେଉଁ ସମସ୍ୟା ଉପୁଜିବ ତାର ସ୍ଥାୟୀ ସମାଧାନ ଜରୁରୀ, କିନ୍ତୁ ସେ ନେଇ ପ୍ରଶାସନ ଲୋକଙ୍କ ସହ ଆଲୋଚନା କରିବା କଥା, ଯାହା ଏବେ ଯାଇ ହେଲା ନାହିଁ। ଆନ୍ଦୋଳନ ଉଗ୍ର ରୂପ ନେଇଥିବା ସତ୍ତ୍ୱେ ଘଟଣାସ୍ଥଳକୁ ଆସିଲେନି ଜିଲ୍ଲାପାଳ, କିଏସ୍ପି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ ହୋଇଛି। ଏବେ ଶାନ୍ତ ଅଛି ପରିସ୍ଥିତି, ଦେଖିବା। ଏଇଟା ଆମର ତ ପଲିଭର ଯାହା କାମ କରିବେ ନା, ଆମେ କିଛି ତା ଉପରେ କହିପାରିବୁନି। ଟେକାପଥର ନାହିଁ, ଏଇଠି କିଛି ଆମ ଉପରେ ଟେକାପଥର ମାଡ଼ ହୋଇନି। କିଆ ସେକର ଆସିଛି କ'ଣ? ମୁଁ ଏଠି ତ ଅଛି, କ୍ୟାମ୍ପ ଭିତରେ ଅଛି ନା, ଏଠି ତ ମୁଁ ଅଛି, ଏଠି ଅଛନ୍ତି ମାଷ୍ଟର ମାଷ୍ଟର ନା, ବର୍ତ୍ତମାନ ଏଇଠି ଶାନ୍ତ ଅଛି। ପ୍ରକଳ୍ପ କାମ କରିବାକୁ ସ୍ଥାନୀୟ ରାଜକନିକା ବ୍ଲକର ଭାରିକଥା, ବାଳକାଠି ଓ ବରୁଣ ଡିଆରେ 2 ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ଭାରିକଦାରେ 800 କୋଟି ଟଙ୍କା ବିନିମୟରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅନୁମତି ମିଳିଛି। ପ୍ରକଳ୍ପ ହେଲେ ଭଦ୍ରକ ଜିଲ୍ଲାର 4 ବ୍ଲକକୁ ପାନୀୟ ଜଳ ଯୋଗାଇ ଦିଆଯିବ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ନଦୀ ପାଣି ଲୁଣା ହେବା ସହ ଯେଉଁମାନେ କରୁଛନ୍ତି କମିଟି ଗଠନ କରି ସେମାନଙ୍କ ସାଙ୍ଗରେ ସରକାର ତୁରନ୍ତ ଆଲୋଚନା କରିବା ଦରକାର। ଯେଉଁମାନେ ଆନ୍ଦୋଳନକାରୀ ତାଙ୍କ ସାଙ୍ଗରେ ଯୁଦ୍ଧ ଘୋଷଣା ହୁଏନି, ତାଙ୍କ ସାଙ୍ଗରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୁଏ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଉଭୟ ତାଙ୍କ ସାଙ୍ଗରେ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ। ପାଣି ପାଇବାର ହକ୍ ସମସ୍ତଙ୍କର ଅଛି, ସେମାନଙ୍କର ଦାବି ବି ଯୁକ୍ତିଯୁକ୍ତ। ନିଶ୍ଚିତ ଭାବରେ ଆଜି ଆମେ 144 ଭାଙ୍ଗିବୁ ଏବଂ ପ୍ରକଳ୍ପ ସ୍ଥଳୀକୁ ଯିବାକୁ ଚେଷ୍ଟା କରିବୁ। କିଏ ପହଞ୍ଚିଲା ନ ପହଞ୍ଚିଲା ଆମର କିଛି ଯାଏ ସେ ନାହିଁ, ଆମେ ପ୍ରତିଜ୍ଞା କରିଛୁ ପ୍ରକଳ୍ପ ବନ୍ଦ କରିବୁ। ଖରସ୍ରୋତା ନଦୀରେ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ଗତ 2 ହେବ ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତି ପକ୍ଷରୁ ଆନ୍ଦୋଳନ ଚାଲି ଆସୁଛି। ପ୍ରଶ୍ନ ଉଠୁଛି, ଲୋକଙ୍କ ସମସ୍ୟାକୁ ନେଇ କାହିଁକି ଆଲୋଚନା କରିବାକୁ ଆସୁନାହିଁ ପ୍ରଶାସନ? ପ୍ରକଳ୍ପ ପୂର୍ବରୁ ଲୋକଙ୍କ ଦାବି ଶୁଣିବା ପ୍ରଶାସନର ଦାୟିତ୍ୱ ନୁହେଁ କି? କେନ୍ଦ୍ରାପଡ଼ା ରାଜକନିକାରୁ କମଲ ଲୋଚନ ଗିରିଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।